ପିଲାମାନେ ଆମେ ଆଜି ଗୋଟେ ଖେଳ ଖେଳିବା କାହାକୁ ନେଇକି ABCD କୁ ନେଇକି ତମେ ମାନେ ABCD ଜାଣିଛ? ଆଜ୍ଞା। ଦେଖିଆ କହିଲ ABCD ପିଲାମାନେ କହିଲ ପ୍ରଥମେ A B C D E F G H I J K L M N O P Q R S T U V W X Y Z ହେଲା ତାହେଲେ ଆମେ ABCD ସବୁ ଜାଣିଛନ୍ତି। ତାହେଲେ ABCD କୁ ନେଇକି ମୁଁ ଗୋଟେ ଘର କରିଛି ହେଲା ତୁମେ ମାନେ ଆଜି ଖେଳିବ। କେମିତି ଖେଳିବା ଆମେ? ତାହେଲେ ମୁଁ ଜଣେ ଜଣେ ଆସିବ ପ୍ରଥମେ ତୁମର ଏଇ ଘରକୁ ଯିବ ହେଲା। ଫାର୍ଷ୍ଟ ଏଇ ଘରେ ରହିଲ ମୁଁ ତୁମକୁ ଯୋଉ ଲେଟରଟା କହିବି ତୁମେ ସେଇ ଲେଟରକୁ ଯିବ। କହିଲି A ତାହେଲେ A କୋଉଠି ଅଛି? ଆମେ A ପାଖକୁ ଗଲେ। ତାପରେ କହିବି C C କୋଉଠି ଅଛି? C ପାଖକୁ ଗଲେ। ତାପରେ କହିବି F F କୋଉଠି ଅଛି? F ପାଖକୁ ଗଲେ ହେଲା। ଏମିତି ଖେଳିବା ହେଲା। ତାହେଲେ ପ୍ରଥମେ ଆସ ଏଇଠି ଆସ। ହଁ ପ୍ରଥମେ ତୁମ ଘରକୁ ଯାଅ। ଏବେ ଆସ ତୁମେ A ତାପରେ E E କୋଉଠି ଅଛି ଦେଖ ଦେଖ। ତାପରେ B ତାପରେ F ଶୁଣନା ଛୁଆ ଯାଅ। ତାପରେ ଆସ ପ୍ରଥମେ ତୁମ ଘରକୁ ଯାଅ ଘରକୁ ଯାଅ ଘରକୁ ଯାଅ। ତାପରେ ତୁମେ ଆସ C C ତାପରେ A A F ତାପରେ G ହେଲା ତୁମେ ଏବେ ଆସ। ତାପରେ ତୁମେ ଆସ ପ୍ରଥମେ ଘରକୁ ଆସ। A C C ତାପରେ କହ E ତାପରେ G ହଁ ହେଲା ତାପରେ B ହେଲା। ଏବେ ତୁମେ ଆସ ଆସ ପ୍ରଥମେ ତୁମ ଘରକୁ ଯାଅ ଘରକୁ ଯାଅ ହେଲା। ତୁମେ ଆସ A ତାପରେ F F F କୋଉଠି? ତାପରେ B ତାପରେ G ହେଲା। ହଉ ତୁମେ ଏବେ ଯାଅ। ତୁମେ ଆସ ପ୍ରଥମେ ଘର F G C C କୋଉଠି C କୋଉଠି C କୋଉଠି ଦେଖ ଦେଖ। A F ହେଇଗଲା। ତାହେଲେ ଯୋଉମାନେ ସବୁ ଜାଣିପାରିଲେ ନା ହେଲା। ତାପରେ ତୁମେ ଆଉଥରେ ଆସିଲ ଘରକୁ ଯାଅ। G ଜଲ୍ଦି ଜଲ୍ଦି ଯିବ ହେଲା। F F C B ହଁ ତାପରେ G ତାପରେ A ହେଲା। ବହୁତ ବଢିଆ ହେଲା। ତାହେଲେ ଆମେ ABCD କୋଉଟା କୋଉଠି ଚିହ୍ନି ଦେଲେ ନା